ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ 5ଟି ପୁରସ୍କାର ଜିତନ୍ତୁ। ପ୍ରଥମରେ ହେଉଛି ମୋବାଇଲ, ଗୋଟେ ବଢ଼ିଆ ମୋବାଇଲ। ଦ୍ୱିତୀୟରେ ହେଉଛି ଗୋଟେ ରାଇସ୍ ମେକର। ତୃତୀୟରେ ଆଇରନ୍। ଚତୁର୍ଥରେ ହ୍ୟାଣ୍ଡ ୱାଚ୍। ପଞ୍ଚମରେ ଇଲେକ୍ଟ୍ରିକାଲ ବୋର୍ଡ଼ ରହିଛି। ଉପରେ ଯେଉଁ ଥମ୍ବନେଲଟି ରହିଛି 5ଟି ପ୍ରଶ୍ନର ଉତ୍ତର ଦେଇ 5ଟି ପୁରସ୍କାର ଜିତିବାର ସୁଯୋଗ। ଏହି ଭିଡ଼ିଓକୁ ଦେଖି ଆପଣମାନେ ଏସବୁ ପୁରସ୍କାର ଜିତିପାରିବେ। ଜିତିବାର ପ୍ରୋସେସ୍, କମେଣ୍ଟ ସେକ୍ସନରେ ଆପଣଙ୍କ ଆନ୍ସର ଲେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ଆନ୍ସର ସଠିକ୍ ହୋଇଥିବ ତାହେଲେ ଆପଣ ଜିତିପାରିବେ। ଯଦି ଆପଣ ଜିତିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଏହି ଉପରେ ଦିଆଯାଇଥିବା ଥମ୍ବନେଲଟିର ଭିଡ଼ିଓଟିକୁ ଦେଖିନିଅନ୍ତୁ।